ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ, ମୋର ନାଁ ଶ୍ରୀନିବାସ ମଲ୍ଲିକ। ମୁଁ ନୂଆ ଭିଡ଼ିଓ କିଛି ବନେଇବାକୁ ଚାହୁଁଛି ଆଉ ସମସ୍ତଙ୍କୁ ମୁଁ କରୁଛି ରିକ୍ୱେଷ୍ଟ କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କେଉଁଠୁ କହୁଛନ୍ତି? ମୁଁ ତାମିଲନାଡ଼ୁରେ ବର୍ତ୍ତମାନ ପାଇଁ ରହୁଛି। ତ ମୁଁ ଚାହୁଁଛି ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା, ମୋତେ ଟିକେ କମେଣ୍ଟ କରିକି କହିବେ। ସୋ ମୋର କହିବା କଥା ଯିଏ ଏଇ ମୋ ଚୁଟିର ଅବସ୍ଥା ଆଜି କ'ଣ ପାଇଁ ଏମିତି? ମୋତେ 30-32 ବର୍ଷ, ମୋ ଚୁଟି ଅବସ୍ଥା ଏଇ ବାଗିଆ। ତ ଆ ପଛର କାରଣଟା ହେଲା ଏଇ ଜିନିଷଟା। ଏଇ ଜିନିଷ ପାଇଁ ମୋ ଚୁଟିର ମାନେ ତୁମ ଅବସ୍ଥା ଖରାପ। ଆପଣମାନେ ଦେଖିପାରୁଥିବେ, ଏଇଟା ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ତ ଏଇ ଜିନିଷ ପାଇଁ ମୋ ଚୁଟି ସବୁ ମାନେ ଝଡ଼ିଛି। ତ ଦେଖ, ଏମିତି ଖାଲି ମୋର ନୁହେଁ, ବହୁତ ପିଲାଙ୍କର, ବହୁତ ବହୁତ ପିଲାଙ୍କର ଏମିତି ଚୁଟି ଝଡ଼ିଛି। ତ କ'ଣ କରିବା, ସେଇଟା ତ ଉପରବାଲା, ତ ତାଙ୍କର ଆଜ୍ଞା। ତ ଆମେ ଖାଲି ସେ କୋକୋନଟ୍ ଅଏଲ୍କୁ ଦୋଷ ଦେଲେ ହେବନି। ତ ଜିନିଷଟା ଦେଖ, ଚୁଟି ଝଡ଼ିବାର କାରଣ ତ ଅଛି। ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମ ପାଣି ପିଇବା, ଆମ ଶୋଇବା, ଆମ ନାଇଟ୍ରେ ଶୋଇବାର କମ୍ ହେଲେ କିମ୍ବା ଆମର ଖାଇବାରେ ପ୍ରୋଟିନ୍ କମ୍ ହେଲେ, ତ ଏଇସବୁ ଜିନିଷ ତ ଚୁଟି ଝଡ଼ିବା, ମୁହଁ ମାନେ ଖରାପ ଦେଖାହେବା, ଏମିତି ହୁଏ। ତ ଆମେ ନଡ଼ିଆ ତେଲକୁ ଦୋଷ ଦେଇକି କିଛି ଲାଭ ନାହିଁ। ଆମ ଖାଇବା ପିଇବା, ସାର ମସଲା ଇତ୍ୟାଦି ଇତ୍ୟାଦି ଉପରେ ଆକୁ ଧ୍ୟାନ ଦେବାକୁ ପଡ଼ିବ। ଖାଲି ଖାଲି ଭାତ ତରକାରୀ ବି ଖାଇଲେ ହେବ ନାହିଁ, ତା ସହିତ ଆମକୁ କିଛି ପ୍ରୋଟିନ୍ ଖାଇବାକୁ ପଡ଼ିବ। ଯେହେତୁ ସମୟ ଅନୁସାରେ ଏସବୁ ତ ଯାଇସାରିଛି, ଆଉ କିଛି ଭାବିଲେ କିଛି ଲାଭ ନାହିଁ। ତ ଚୁଟି ତ ଝଡ଼ି ସାରିଛି, ଏବେ ବି ଉପାୟ ଅଛି। ତା ପାଇଁ ମୁଁ ଆଗ ଆଗାମୀ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣାଇବି। ତ ଚୁଟି ଝଡ଼ିବାରୁ ମୋର ତ ପୁରା ଏସବୁ ଚୁଟି ନଥିଲା, ତ ଏବେ ହିଁ ହାଉଲା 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 ଟିକେ ଟିକେ ଉଠିଲାଣି। ଆ ପାଇଁ ଉପାୟ ଅଛି, ମୁଁ ଆପଣମାନଙ୍କୁ ଉପାୟ ଦେବି। ଆପଣମାନେ ମୋତେ କମେଣ୍ଟ କରି କହିବେ କେଉଁଠୁ କେଉଁଠୁ ଦେଖୁଛନ୍ତି। ଯେଉଁମାନେ ଚୁଟି ଉପୁଡ଼ୁଛି, ମୁଁ ସେମାନଙ୍କ ପାଇଁ ପରଫେକ୍ଟ ସଲ୍ୟୁସନ୍ ଦେବି। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜୟ ଶ୍ରୀ ଜଗନ୍ନାଥ।